ଝାଡୁ କରୁଛୁ, ପୁରା ଘରଟା ଝାଡୁ କରିଦେ, ପୁରା ଘରଟା ଉଣେଇଶ ବର୍ଷ ହେଇଗଲାଣି। ମାନେ ଇଏ ଗୋଟେ ବହୁତ ବଢିଆ ପେଣ୍ଟିଂ ଆର୍ଟିଷ୍ଟ, କିନ୍ତୁ ପେଣ୍ଟର କହିବାକୁ ଗଲେ, କିନ୍ତୁ ମୋର ଆଉ କିଛି ନାହିଁ ମୋ ଜୀବନରେ, ଚପଲ ଖଣ୍ଡିକ ଥିଲା ପ୍ରଭୁ। ଚାଲ କୁନି ଘରକୁ। ଜୟ ବଜରଙ୍ଗ ବଲୀ, ଗୁଡ଼ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ସକାଳୁ ପ୍ରବଳ କୁହୁଡ଼ି, ଏବେ କିଛି ଦିନ କୁହୁଡ଼ି ହେଉଛି। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି କି ଆଜି କେମିତି ଦେଖାହେଉଛି ଆଖପାଖ ଏରିଆଟା ମୋ ନୂଆ ମୋବାଇଲରେ, ଠିକ୍ ଅଛି। ତାପରେ ପୁଣି ଆଗକୁ ବଢ଼ିବା। ଦେଖ ଏବେ ଅବଶ୍ୟ ଟିକେ କୁହୁଡ଼ି ଛାଡ଼ିଗଲାଣି, ଫିର୍ ବି ଟିକେ ଟିକେ ଆପଣମାନଙ୍କୁ ଜଣା ପଡ଼ୁଥିବ କୁହୁଡ଼ି, ନହେଲେ ଏ ଏରିଆରେ ଭର୍ତ୍ତି ଉପରେ ମାନେ ଦେଖାଯାଉନଥିଲା ଏତେ କୁହୁଡ଼ି ଥିଲା ସକାଳୁ ସକାଳୁ। କଣ ଆଜି ରାନ୍ଧୁଛୁ? ଚୁଡ଼ା ଉପମା। ହଉ ଆଜି କେତେ କୁହୁଡ଼ି ନା ଏ ବଜରଙ୍ଗୀଟା କଣ ହେଲା? ବଜରଙ୍ଗୀଟା ଏଇଟା ରେ କଣ କରୁଛି ମାମୁଁ ସାଙ୍ଗରେ? ଏ ମାମୁଁ ଭଣଜାଙ୍କର ସକାଳେ ସବୁଦିନ ଟିକେ ଅଧନ ଖଣ୍ଡେ ଗେଲ, ସେ ଖେଳିବ ତା ମାମୁଁ ସାଙ୍ଗରେ। ପୁଣି ତା ମାମୁଁ ଫୋନ କହୁଛି, ସୋମନା ଯୋଉ ଫୋନଟା ଆଣିଥିଲେ ମେଡିକାଲ ଯାଇଥିଲେ, ସେ ଗୋଟେ ଷ୍ଟୋରି କହୁଛି। ସୋମନା ଯୋଉ ଫୋନ ଆଣିଥିଲେ ମେଡିକାଲ ଯାଇଥିଲେ, ଠିକ କରିଥିଲେ ମତେ ହେଇ ଫୋନରେ ଗୀତ ଲଗେଇଦେ। ଆଜି ବା ଫୋନ ଆଣୁ କରୁଛି ଉପଡ଼େ କହିଲା, ଉପଡ଼େ ଅଛି ଫୋନଟା। ଝାଡୁ କରନି ବଜରଙ୍ଗୀ, ବଜରଙ୍ଗୀ ଝାଡୁ କରୁଛୁ, ପୁରା ଘରଟା ଝାଡୁ କରିଦେ, ପୁରା ଘରଟା ଝାଡୁ କରିଦେ। ଆଜି ବଜରଙ୍ଗୀ ମୋର ଘର ଝାଡୁ କରୁଛି, ବଢିଆ କରୁଛି। ଦେଖ ମୁଁ ଆସିଥିଲି ୟାକୁ ପଇସା ଦେବା ପାଇଁ। ଏ ୟା ନା ସୁଭାଷ ହଉଛି ୟା ନା। କାଲି ମୁଁ ୟା ପାଖରେ ଚୁଟି ପୁଟି ରଙ୍ଗ କରିଥିଲି, କାଟିଥିଲି, କିନ୍ତୁ ସେ ପଇସା ଦେଇପାରିନଥିଲି ବୋଲି ସେ ମତେ ଭରସାରେ କହିଲା, ଭାଇ ଆଜି ଯାଅ, କାଲି ଆସିଲେ ପଇସା ଦେଇଦେବ। କିନ୍ତୁ ଯେହେତୁ ମତେ ସେ ଛାଡ଼ିଥିଲା ଏତେ ଭରସା ରଖିକି, ସେ ମତେ ଚିହ୍ନିନି କି ଜାଣିନି, ତେଣୁକରି ଆଜି ଦିନର ଫାଷ୍ଟ କାମ ମୁଁ ଷ୍ଟାର୍ଟ କଲି ୟାଠୁ। ୟା ପଇସା ଆଗ ଫେରେଇଲି, ଫେରେଇଲି କ'ଣ, ୟାକୁ ଆଗ ଦେଲି, ତାର ମୋ ଉପରେ ବାକି ଥିଲା, ତାକୁ ଦେଲି, ତାକୁ ପେମେଣ୍ଟ କରିଦେଇଛି। ବର୍ତ୍ତମାନ ତା ଏଇଠି ଦେଖ ତା ସେଲୁନ୍ଟା, ଗୁରୁଜାମଲି ଗାଁ ଛକରେ ତା ସେଲୁନ୍, ୟା ନା ସୁଭାଷିଷ। ତେଣୁକରି ଏ କାମ ସରିଲା, ଏବେ ଚାଲି ନେକ୍ସଟ କାମ। ତୁ ଭାଇ ଖୁସ୍ ତ? ଦେଖ ମୁଁ ଆସିକି ପହଞ୍ଚିଗଲି ଏଇ ଡ୍ରାଏ ମହେଶ ଡ୍ରାଏ କ୍ଲିନର ଦୋକାନରେ। ଏଥିରେ କ'ଣ କୁହ ତ, ବାପା ଖୁସି ଏ ଦୁଇ ଜଣଙ୍କର ବହୁତ ସାରା ଏମିତି ଡ୍ରେସ୍ ପତ୍ର ଥିଲା ଯେଉଁଟା ଡ୍ରାଏ କ୍ଲିନ୍ କରିବାକୁ ପଡ଼ିବ, ଆଉ ଏମିତି ବହୁତ ସାରା ପ୍ୟାଣ୍ଟ ସାର୍ଟ ସଫା ହେଇକି ଥିଲା ଯେଉଁଟା ଆଇରନ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ପଳେଇ ଆସିଲି, ୟାଙ୍କୁ ଦେଇଦେବି, ସେ ଆଇରନ୍ କରିଦେବେ, ଡ୍ରାଏ କ୍ଲିନ୍ କରିଦେବେ, ପୁଣି ମୋତେ ଦେବେ। କୁଆଡ଼େ ଗଲ ଭାଇ, ଅଛ କି ଭିତରେ? ହ୍ୟାଲୋ, ଆରେ କୁଆଡ଼େ ଗଲ, କ୍ୟାଁ ଆସୁନ ବାହାରକୁ? ହଉ ମୁଁ ମୋର ଯେତିକି ଡ୍ରେସ୍ ପତ୍ର ଯାହା ଦେବାର ଥିଲା ଦେଇଦେଲି ଏ ଭାଇର ଦୋକାନରେ, ସେ ତାଙ୍କର କରିକି ରଖିଦେଇଥିବେ, ମୁଁ ଆସିକି ନେବି ଆଉ। ଏଇ କାମଟା ସରିଲା, ଏବେ ଚାଲ ନେକ୍ସଟ କାମ କ'ଣ ଅଛି ଆଜି ଦିନର। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମୋତେ ମିଳିଗଲା ସୁଯୋଗଟେ। କ'ଣ କହିଲେ, ଏ ଯେଉଁ ଭାଇ ମୋର ଲଣ୍ଡ୍ରି ଦୋକାନଟି କରିଛି, ସେ ତ ନିଜ ପେଟ ପୋଷିବା ପାଇଁ ଏ ଦୋକାନଟି କରିଛି, କିନ୍ତୁ ସେ ଏଡ଼େ ବଢ଼ିଆ ଆର୍ଟିଷ୍ଟ, ଏତେ ବଢ଼ିଆ ପେଣ୍ଟ କରେ, ଦେଖିକି ମୋ ମୁଣ୍ଡ ଖରାପ ଦେଖି ଭୂମିକା ଚାଉଳ ଦେଖୁଛ ହେଲାନି। ମୁଁ ଟେନ୍ଥ କ୍ଲାସରେ କରିଥିଲି। ଆଚ୍ଛା, ଏଇଟା ଏବେ ହେଇଗଲାନି 18 ବର୍ଷ ହେଇଗଲାନି। ମାନେ ଇଏ ଗୋଟେ ବହୁତ ବଢ଼ିଆ ପେଣ୍ଟିଂ ଆର୍ଟିଷ୍ଟ, କିନ୍ତୁ ପେଣ୍ଟର କହିବାକୁ ଗଲେ, କିନ୍ତୁ ନିଜର ମାନେ ରୋଜଗାର ପାଇଁ ପେଟ ପାଇଁ ସେ ସବୁ ଜିନିଷ ଛାଡ଼ିବାକୁ ପଡ଼ିଲା, ଲାଷ୍ଟରେ ଏଇ ଦୋକାନ କରିଛି। ବାପା କରିଥିଲେ ଦୋକାନ ଆନନ୍ଦ ବଜାର ଛକରେ, ଆଉ ସେ ସେଇଟା କଣ୍ଟିନ୍ୟୁ କରୁଛନ୍ତି ଆଉ। କିନ୍ତୁ ମୁଁ ଦେଖାଉଛି ରୁହ ଆରପଟ କ୍ୟାମେରାରୁ କେତେ ସୁନ୍ଦର ଏ ଜିନିଷଟି ଦେଖ, କେତେ ସୁନ୍ଦର ହେଇନି ପାହାଡ଼, ମାନେ ସେ ଚିଲିକା ପାଖର ମାନେ ସିନେରୀ ଟାଇପ୍ର ଲାଗୁଛି, କେତେ ସୁନ୍ଦର ହେଇଛି। ୟାକୁ ଛାଡ଼ିକି ଆଉ ଗୋଟେ ବେଇଟେ ଅଛି ଦେଖ, ସେ ସବୁ ଜିନିଷ ତାଙ୍କ ଦେଖ କୁଆଡ଼େ ଲୁପ୍ତ ହେଇଗଲା, କରୁଥା ମଝି ମଝିରେ
ଯୋଉଟା ଇଚ୍ଛା ଅଛି କିଏ ଦେଖୁ ନ ଦେଖୁ ନିଜେ କରିକି ପାଖେ ରଖ, ଆମ ଭଳିଆ କିଏ ଆସେ ଦେଖିକି ଖୁସି ହେଇଯିବ। ସେ କାମ ପରେ ନେକ୍ସଟ କାମ ମୋର କ'ଣ ଥିଲା କହିଲା, ଆଜିର ମୋ ଚପଲ ଛିଡ଼ି ଯାଇଥିଲା। ଛିଡ଼ିବାର କାରଣ ବି ମୁଁ, ରୁଟିକୁ କ୍ଷୀରରେ ବେଶୀ ବତରେଇଲେ ସେ ରୁଟି କ'ଣ ହବ କହିଲ, ଛିଡ଼ିଯିବ। ଚପଲକୁ ପାଣିରେ ବେଶୀ ବତରେଇଲେ କ'ଣ ହବ କହିଲ, ଛିଡ଼ିଯିବ। ସେୟା ହେଲା, ହଁ ଚପଲଟାକୁ ପାଣିରେ ବତରେ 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 ଛିଡ଼େଇ ଦେ ହେଲି, ତାକୁ ଆଣିଛି ପୁଣି ଏ ଭାଇ ପାଖରେ, ଏ ମୋର ମୋଚି ଭାଇ ଆନନ୍ଦ ବଜାର ଛକରେ ଦେଇଛି। ସେ କହିଲେ ହଁ ଠିକ କରିଦେବା, ସେ ରିଫିଲେ କରିଦେଇକି ରେଡ଼ି କରିଦେବା। ମୁଁ କହିଲି କରିଦିଅ, ମୋର ଆଉ କିଛି ନାହିଁ ମୋ ଜୀବନରେ, ଚପଲ ଖଣ୍ଡିକ ଥିଲା ପ୍ରଭୁ ଛିଡ଼ିଗଲା। ହେଇଯିବନି ଭଲ, ଆଚ୍ଛା ଠିକ ଅଛି, ପରଫେକ୍ଟ ହେଇଯିବ, ଚିନ୍ତା ନାହିଁ। ଏଇଠୁ କାମ ସାରିକି ପୁଣି ଘରକୁ ଯିବା। ଛୁଆ ସବୁ ସ୍କୁଲରୁ ବାହାରୁଛନ୍ତି, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗେ। କ'ଣ ନା ଏ ସ୍କୁଲ ଟାଇମ୍ଟା ଏତେ ବଢ଼ିଆ ଟାଇମ୍ ଥିଲା, ଆମେ ସବୁ ସ୍କୁଲ ପଢ଼ିଲା ବେଳେ, କୁଆଡ଼େ ସେ ଟାଇମ୍ ଗଲା, ଏଇନେ ଚାହିଁଲେ ବି ସେ ଟାଇମ୍ ଆସିବନି। ଦେଖୁଛ ଛୋଟ ଛୋଟ ଛୁଆ ସବୁ ସ୍କୁଲ ବର୍ତ୍ତମାନ ସ୍କୁଲ ଶେଷ ହେଲା ଯାଉଛନ୍ତି। ମୋ ନାନୀକୁ ନୂଆ ମୋବାଇଲ ଦେଖାଇଦେବା, ଚାଲ ବଡ଼ ନାନୀକୁ। ଅଞ୍ଜା ନୂଆ ମୋବାଇଲ କାଲିଠୁ ଆସିଗଲା, ହଁ ପରା ଜଲ୍ଦି ପଳେଇ ଆସିଲା, ଅନୁଗୁଳରେ ଥିଲା। ଅନୁଗୁଳରେ ଅଲରେଡି ତାଙ୍କ ଗୋଡାଉନରେ ଥିଲା, ଆମେ ରାତି 9ଟା ଅର୍ଡର କଲେ ସକାଳ ଦିନ 12ଟା ଗୋଟରୁ ପଳେଇଲା। ଆସୁ ମୋର ଲାଭ ହେଲା, ଦେଖ ନୂଆ ମୋବାଇଲରେ ମୋ ଅଞ୍ଜଲାଇନର ଦୋକାନ ଦେଖେଇ ଦେଉଛି ସମସ୍ତଙ୍କୁ। ଦେଖ ଜ୍ୟୋତ୍ସ୍ନା ଟେଲର ୟା ଦୋକାନର ନାଁ, ଏଇ ଦୋକାନର ଫୁଲ୍ ମାଲିକାଣୀ ହେଉଛି ମୋ ନାନୀ। ମୁଁ ବରଂ ଛୁଟିରେ ନେଲେ ମୋତେ କେତେ କାହାକୁ ହାତ ଗୋଡ଼ ଯୋଡ଼ିବାକୁ ପଡ଼ୁଛି, 15 ଦିନ ମାସେ ଆଗରୁ କହିବାକୁ ପଡ଼ୁଛି, ମୋ ନାନୀ ତା ମର୍ଜିର ମାଲିକ। ଏ ମଝିରେ ତାକୁ 2-3 ଦିନ ଛୁଟି ମାରିଲା, ଏଇନେ କାମ ଅଛି, ପୁଣି କାମ କଲା, ତା ଇଚ୍ଛା। ସେ ବିଜନେସ୍ ଓମେନ୍, ବିଜନେସ୍ ଓମେନ୍ ତା ଇଚ୍ଛା, ଆଉ ନମ୍ବର ୱାନ୍ ଟେଲର ସେ। ଯେଉଁ ବହୁତ ଲୋକ ତ ଜାଣିଛନ୍ତି, ଯେଉଁମାନେ ଜାଣିବି ନାହାନ୍ତି, ଆନନ୍ଦ ବଜାର ଛକରେ ଜ୍ୟୋତ୍ସ୍ନା ଟେଲର। ଏଇଟା କ'ଣ ମହାଲକ୍ଷ୍ମୀ ମାର୍କେଟ ନା ତୋର? ମହାଲକ୍ଷ୍ମୀ ମାର୍କେଟ ଦେଖ କେତେ ବଢ଼ିଆ ଆସୁଛି। ବର୍ତ୍ତମାନ ସବୁ କାମ ସାରିକି ମୋ ନାନୀ ପାଖକୁ ପଳାଇଲି, ବଡ଼ ପାଖକୁ, କାହିଁକି ନା ତାକୁ ମୋବାଇଲଟା ଦେଖେଇ ନଥିଲି ନା, ତାକୁ ମୋବାଇଲ ଦେଖେଇଦେଲି, ସେ ମୋବାଇଲ ଦେଖି ଭାରି ଖୁସ୍। ତାପରେ କହିଲା ଚାଲ ତ ମୋବାଇଲ ଆଣିବା ଖୁସିରେ ମୋତେ ତ ଚା ପିଲେଇବି, ଚା ପିଲେଇବି। ଆମେ ଏଇ ଭାଇ ଦୋକାନକୁ ଚା ପିଇ ଆସିଛୁ ଏ ଆନନ୍ଦ ବଜାର ଛକରେ, ଆଉ ବିଶ୍ୱାସ କର ବଢ଼ିଆ ଚା ବନାନ୍ତି, ବଢ଼ିଆ ଚା। ମୁଁ ଠକୁନି, କାରଣ ଚା ଖରାପ ହେଲେ ମୋତେ ଖରାପ ଲାଗେ, ମୁଁ ବହୁତ ଚା ପିଇବା ଲୋକ, ସେ ମସ୍ତ ବନାନ୍ତି। ତେଣୁ ଦେଖେଇଦେଲେ ଦେଖ ତାଙ୍କ ଦୋକାନକୁ, ହଁ ଏ ଦେଖ ଚା ବି ଆମର ବସିକି ଗରମ ହେଉଛି, ଆମେ ଏଠି ନାନୀ ପୁତ୍ର ବର୍ତ୍ତମାନ ପିଇକି ବାହାରିବୁ ଏଇଠୁ, ମୁଁ ମୋର କାମକୁ ଯିବି, ସେ ତାର କାମକୁ ଯିବ ଆଉ। ମୋବାଇଲ କାମ ସରିଗଲା, ମୁଁ ଚାଲି କହିଦେଲି ବର୍ତ୍ତମାନ ଘରକୁ ଯିବା, ମୋବାଇଲ ପ୍ରୋଟେକ୍ସନ୍ ପୁରା ରେଡ଼ି, ତାପରେ ବି ଜଗି ରଖି ଚଳିବାକୁ ପଡ଼ିବ, ଏ ମୋବାଇଲଟାର କୌଣସି କ୍ଷୟକ୍ଷତି ମୁଁ ସହିପାରିବି ନାହିଁ। ଚାଲ ଘରକୁ ଯିବା, ମୋ ବଜରଙ୍ଗୀ ମୋତେ ଡାକିଲାଣି, ମନେ ପକାଇଲାଣି, ଫୋନ୍ ଆସିସାରିଛି, କ'ଣ କରୁଛି ସେ ଦେଖିବା। ବଡ଼ ପାଟିରେ କୁନିଘର ଯାଉଛୁ, ତାହେଲେ ଆମେ କ'ଣ କହିବା, ହରିବୋଲ, ଚାଲ କୁନିଘରକୁ। ଇଏ କ'ଣ କଣ ଖାଉଛୁ ଦେଖେଇଲୁ, ଦେଖେଇଲୁ ତାପରେ ସାନ ତତେ ଠକି ଦେଲେ, କମେ ଠକିଲେ ଓ ହେଇ। ବଜରଙ୍ଗ ଧରିକି ଘରେ ପହଞ୍ଚିଗଲେଣି, ତାହେଲେ ଚକୋଲେଟ୍ କିଣିକି ଆଣିଲି। ଆସ ଦେଖିବା ମୋ ତିନି ଶାଶୁ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି ତାହେଲେ ଦେଖିବା। ଦେଖ ଇଏ ମୋ ବଡ଼ ଶାଶୁ ମହାଶୟ, ସେ ତାଙ୍କର ରୁଟି କରିବାରେ ପ୍ରବଳ ବ୍ୟସ୍ତ, ସେ ଏତେ ବ୍ୟସ୍ତ ଯେ ସେ କହିଲେ କି ସେ ତ ତାର ଭିଡ଼ିଓ ସବୁଦିନ କରୁଛି, ମୁଁ ତାର କମାଇ ଦେଖିବି, ମୁଁ ମୋ ରୁଟି କୁଦକୁ ତା କାଲେ ଗୋଲ୍ଟା ଠିକ୍ସେ ହବନି, ସେ ତାଙ୍କର ତୋଲେଇଛନ୍ତି। ଏପଟେ ଆର ଶାଶୁ ମୋର, ଦେଖ ଇଏ ମୋର ସାନ, ଇଏ ମୋ ଖୁଡ଼ି ଶାଶୁ, ସେ ତାଙ୍କର ପନିପରିବା କଟା ଚାଲିଛି। ଆଜି ଗୋଟେ ବୋଧେ କ'ଣ କୋବି ତରକାରୀ ନା ଭୁଜାଭୁଜି, ପିଆଜ ପତ୍ର ଭଜା ହେଉଛି, ହଉ ହଉ ଚାଲୁ ତାଙ୍କ ରୋଷେଇବାସ। ବଡ଼ ଆମର ଏଇ ଯେ ବଡ଼ ନୁହେଁ ମୋ ମଝିଆ, ସେ ତାଙ୍କର ଭାତ ଫାତ ରୋଷେଇବାସ ଚଲେଇଛନ୍ତି ଆଉ। କ'ଣ କରୁଛ ଭାତ? ମୁଁ ତତେ ଚକୋଲେଟ୍ ଦେବି, କିନ୍ତୁ ତୁ ଆଗ ଦେଖେ ମୋ ଆଡ଼େ କ'ଣ।
मामू घरे आ तोर एटा मुहर को लागी छी चॉकलेट पारे देखिलु आडी एबे गाधा पादा सारी साइलेनी खिया पिया भी सरी गलानी एबे ऑफिस काम चलिबो ता भितरे भी अन्य जिंस जहा घरे घटुची घर अछि माने घटना घटिबो हां कि नहीं घटिबो आ जदी घरे घटना घटिबो रेकॉर्डिंग भी हबो हबो कि नहीं हबो रेकर्ड जदि हबो ताले यूट्यूब रे अपलोड भी हबो हबो कि नहीं कोन पई हबनी निश्चित हबो वीडियो देखु था क्वार जानी आई ब्याश देखा मुकंती मामू गोले अच्छी बस एनटीपीसी एटीटीएस एनटीपीसी एटीटीएस एनटीपीसी टीटीपीएस एनटीपीसी ईटीएस टीटीपीएस टीटीपीएस पढ़ू प्रेशर्स दे दबा कुछ गाड़े टी प्रेशर्स दे दबा बाय बाय आई रोज कर जा को सब बुझो हां आते न वनी बाबा दे बंद कर दे अरे वाह बढ़िया बसी खाओ जी तो ग्रुप रे बजरंगी ओय दा खाली कौन खाओ जो पापा कौन खाओ जो ना से किम ते खाऊ जे म खाली एते में दिके अनि जी ताकू माने निजे चामच रे खोली खाली की ए जो खाइबाटा ए तरह कि तू खा फर्स्ट टाइम एक्चुअली से खाऊ खाई सी तू खा केमि ते खाऊ जे मते देखे देलो अपर केमि ते खाऊ जे वेरी गुड वेरी गुड अरे बजरंगी तो मुंह काई भगवान नै जैकेट ता कोन हलानी हो से जहां भी उसे खाई दो एरा कर कोन आछु खाई बाटा जरूरी देखा मा बजरंगी रो केक खिया का पड़ी जी बोला पड़ू तुम जे हाथ रे खाओ हां आ ना का खा ने पाखा कुने छोड़ियो बस दीदा पड़ो आ करो बस दे टू यू सुनो तू एक्चुअली केक नोच बापा भलिया किंतु खाउच मा भलिया नबु बापा भलिया खाइबो बापा बापा भलिया एडे बडो आ करिकी त मा कहती बडो पाटी को त मा रे तोड़ी के दे पाटी पुआ त एक फनी को त मा आढू आनी जी आपन के हबो हैप्पी बर्थडे गुरजी बजरंगी कोई जा थोर बापा आ गया देखो केडे बडो पीयूसी नाइन रो केडे बडो पुतुरा हां बाकी हासे काट पछि देबी ठीक है बा देखा देखा मुह कोन है छी तोर मुह देखे दे सुंदर मुह लिबाम लगे के ना मुह नाली माकड़ भला करची पाती माकड़ पिचा भला मुह करची मो बजरंगी सुई पड़लानी सेति पे मु पूरा धीरे धीरे कथा कहूची देखो मो बजरंगी को बरा ना डब्ल्यू लो से सुई पड़ची आज ते जल्दी से पला दिन सारा सोनी दिन सारा खाली टियुची खेलुची दीपर सारा खाली टियुची उत्पात होची जल्दी से बिना की सुई बता पापा तेणुक से शुलाने आती नौटा दस पंद्रह हो गलाने महाजीर काम सरी खुशी पाने ये बसीच लुगापटा रेडी कर सका आम गाँ को जबार अच्छे आम गाँव रोटे भोजी अच्छे बाहर दिन जापारूँ रिसेपन को अटेड करार अच्छे तेणुक समस्ते जीव आम खुशी मु नानी दी नानी समस्ते जीव मजा हाब बढ़िया भिड देखा मिले तेणुक आज तो जमा देखुं देखुं कालीर भिड देखा जमा भूल बुझल कि ना अच्छा जो मैंने भी स्त्री लोक मैंने झील मैंने मो भिड देखु मैंने गोटे कथा कहल तुम मैंने मो कथा राजी भी हम तुम घर शहे ड्रेस थी फिर भी गोटे फंक्शन आसीगले तुम्हें केमती तुमको लगे कि मो पाखे कि ना पिंधे मैंने खुशी रही बैग रे बैग टे पूरा फुल है कि नहीं शाढ़ी फाड़ी भल मंद इन्हें कह कौटा पिंधि कल मोर मो भी गोटे सेमती अच्छे मो नानी छो तार भी मेन ड्रेस मत कह ना का कौटा पिंधि अरे तोर एत सारा अच्छे जोटा पिंधे तो यहाँ गोटे आम चिराचरित प्रथा स्त्री लोक मान थी बहुत फिर भी कह मो पाखे कि ना पिंधे हाउ आम रेडी हो
ଜଲ୍ଦି ଶୋଇ ଜଲ୍ଦି ଉଠିଲେ ଜଲ୍ଦି ବାହାରିକି ଯିବୁ ଗାଁକୁ। ଗାଁରେ କାଲି ବଢ଼ିଆ ହବ ଭିଡ଼ିଓ, ଏକରେ ତ ବନ୍ଧୁବାନ୍ଧବ ଗାଁ ଲୋକ ସବୁ ଦେଖେଇବି, ରିସେପ୍ସନ୍ ଦେଖେଇବି, ପୁଅ ପୁଅକୁ ଦେଖେଇବି। ତାପରେ ପ୍ଲାନ୍ ଅଛି ନଦୀକୁ ଯିବି, ଆମ ନଦୀ କୂଳ ବ୍ରାହ୍ମଣୀ ନଦୀ ଆମ ଗାଁ ପାଖରେ, ବ୍ରାହ୍ମଣୀ ନଦୀ କୂଳରେ ଥିବା ଆମ ଗାଁ ଠାକୁରାଣୀ ମଧ୍ୟ ମଜା ହେବ, ସବୁ ଦେଖେଇବି। ଠିକ୍ ଅଛି, ତେଣୁକରି ଆଜି ଭିଡ଼ିଓଟା ଏତିକିରେ ଥାଉ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛୁ ଏପର୍ଯ୍ୟନ୍ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି ଆହୁରି ଧନ୍ୟବାଦ, ନ କରିଥିଲେ ଜଲ୍ଦି କରିଦିଅନ୍ତୁ, ଜଲ୍ଦି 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 କର, ଜଲ୍ଦି କରିଦିଅ, ହେଲା କି ନାହିଁ? କରିଥିଲେ ସିନା କାଲି ସକାଳର ଭିଡ଼ିଓ ଅଟୋମେଟିକ୍ ପଳେଇ ଆସିବ, ମୁଁ ଅପଲୋଡ଼ କରୁ କରୁ। ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ହେଲା? ରହିଲି, ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ୍, ବାଏ।